ଧନ୍ୟବାଦ। ପୁନର୍ବାର ଆପଣମାନଙ୍କୁ ଆମମାନଙ୍କର ସ୍ୱର୍ଗୀୟ ପିତା, ପୁତ୍ର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଏକ ଭିଡ଼ିଓ ଦେଖିବା ପାଇଁ ମାନେ ପାଉଛୁ ନ୍ୟୁଜ୍ରେ। ଆଉ ଭିନ୍ନ ଭିନ୍ନ ନ୍ୟୁଜ୍ରେ ମାନେ ଭିନ୍ନ ଭିନ୍ନ ପ୍ରକାର ମାନେ ନ୍ୟୁଜ୍ ଦେଖୁଅଛୁ। ତ ମୁଁ ଆଉ ସିଧା ସରଳ ଭାବରେ କହିବା ପାଇଁ ଚାହେଁ, ଯେଉଁକି ଆମମାନଙ୍କର ପାଖ ଅଞ୍ଚଳ ତଥା କନ୍ଧମାଳ ଜିଲ୍ଲା ତେରାବାଡ଼ି ଗ୍ରାମର ଏକ ଯୁବକ ବ୍ୟକ୍ତିଙ୍କୁ ଆଉ ଦୁଷ୍କର୍ମ କରାଯାଇଅଛି, ତାଙ୍କୁ ହତ୍ୟା କରାଯାଇଅଛି। ଯେତେବେଳେ କି ସେ ଆଉ କର୍ଣ୍ଣାଟକ ସେ ଟୁରିଷ୍ଟ ଯାଇଥିଲେ କିଛି ବିଦେଶୀ ବ୍ୟକ୍ତିଙ୍କ ସହିତ, ଆଉ ସେତେବେଳେ କିଛି ତିନି ଜଣ ଅର୍ଥାତ୍ ଦୁଷ୍ଟ ବ୍ୟକ୍ତିମାନେ, ଶୈତାନ ବ୍ୟକ୍ତିମାନେ ଆଉ ସେ ଭାଇମାନଙ୍କୁ ଆଉ ସେମାନେ ଆଉ ବିନା ଭୁଲରେ ସେମାନଙ୍କୁ ଆଉ ମାନେ ଧମକ ଦେବାର ଏବଂ ଆଉ ବିବାସ ଭାଇଙ୍କୁ ହତ୍ୟା କରିବାର ମାନେ ନ୍ୟୁଜ୍ରେ ଆମେ ଶୁଣିବା ପାଉଛୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ। ଈଶ୍ୱରଙ୍କ ବାକ୍ୟ ବାଇବଲରେ ଲେଖା ଅଛି, ଜନ୍ମଦିନ ଅପେକ୍ଷା ମରଣ ଦିନ ଅତି ଉତ୍ତମ। କିନ୍ତୁ ଏହି ପ୍ରକାର ମରିବା, ଏହି ପ୍ରକାର ନିଜ ଜୀବନକୁ ନଷ୍ଟ କରିବା ଏକ ଆମମାନଙ୍କ ପାଇଁ ଦୁଃଖର କାରଣ। ଆଉ ସେଥିପାଇଁ ଆମମାନେ ପ୍ରାର୍ଥନା କରୁ, ଯେଉଁ ତିନି ଆଉ ବ୍ୟକ୍ତି ଅର୍ଥାତ୍ ତିନି ଶୈତାନ ଯେଉଁ ଆମମାନଙ୍କର ଯୁବା ଭାଇ ବିବାସ ଭାଇଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି, ଆଉ ସେମାନଙ୍କୁ ଯେମିତିକି ଆମମାନଙ୍କ ଭାରତର ସମ୍ବିଧାନ ନିୟମ ଅନୁଯାୟୀ ଯେମିତି ସେମାନଙ୍କୁ ଆଉ ଠିକ୍ ପୁରସ୍କାର ମିଳିବ, ଠିକ୍ ସେମାନଙ୍କୁ ଦଣ୍ଡାୟନ ମିଳିବ, ଏଥିପାଇଁ ମାନେ ପ୍ରାର୍ଥନା ରହିବା। ତା ସହିତରେ ବିବାସ ଭାଇଙ୍କ ପରିବାରର ନିମନ୍ତେ, ପ୍ରତ୍ୟେକ ସଦସ୍ୟ ନିମନ୍ତେ ପ୍ରାର୍ଥନା କରିବା, ତାଙ୍କର ପିତାମାତାଙ୍କ ନିମନ୍ତେ ପ୍ରାର୍ଥନା କରିବା ଆଉ ତାଙ୍କର ଶୋକାକୁଳ ପରିବାର ନିମନ୍ତେ ପ୍ରାର୍ଥନା କରିବା। ତ ପ୍ରିୟ ଦର୍ଶକ ବନ୍ଧୁ, ସର୍ବଦା ଆପଣଙ୍କ ଜୀବନରେ ବିବାସ ଭାଇଙ୍କୁ ଆଉ କିଛି ମୁହୂର୍ତ୍ତ ପାଇଁ ଆପଣ ସ୍ମରଣ ରଖିଦିଅନ୍ତୁ, ଯଦ୍ୱାରା ପ୍ରଭୁ ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରିବେ। ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ। ଗାଁରେ ପହଞ୍ଚିବା ପରେ ଦେଖାଯାଇଥିଲା ଶୋକାକୁଳ ପରିବେଶ। ପରେ ଖ୍ରୀଷ୍ଟ ଧର୍ମ ରୀତିନୀତି ଅନୁଯାୟୀ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ମୁଁ ତାକୁ ଛୋଟବେଳଠୁ ଜନ୍ମରୁ ଜାଣେ ଏବଂ ସେ ଏତେ ଉତ୍ତମ ବ୍ୟକ୍ତି ଯେ ମୁଁ ଯେତେବେଳେ ରୋମକୁ ଯାଇଥିଲି, ସେଇ ସମୟରେ ମୋ ପଛେ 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 ସମସ୍ତ କାର୍ଯ୍ୟ ସେ ମୋର ସାହାଯ୍ୟ କରୁଥିଲା। ତା ପୂର୍ବରୁ ମଧ୍ୟ ମୁଁ ତାକୁ ଜାଣେ। ଯେତେବେଳେ ତାକୁ ଅଣାଗଲା, ସେଇ ସମୟରେ ଏଇ ସ୍ଥାନରେ କ୍ରନ୍ଦନର ରୋଳ ଉଠିଲା, କାରଣ ତାକୁ ସମସ୍ତେ ବିଶ୍ୱାସ, ସମସ୍ତେ ତାକୁ ପ୍ରେମ କରୁଥିଲେ ଏବଂ କ୍ରନ୍ଦନ ରୋଳ ମଧ୍ୟରେ ଆମେ ସେଇ ମର ଶରୀରକୁ ସମାଧିସ୍ଥ କରିବାର ସୁଯୋଗ ପାଇଲୁ। ମାର୍ଚ୍ଚ 6 ତାରିଖ ତିନି ଜଣ ସାଙ୍ଗଙ୍କ ସହ କର୍ଣ୍ଣାଟକର ହାମ୍ପି ବୁଲିବାକୁ ଯାଇଥିଲେ ବିଭାସ। ଏମାନଙ୍କ ମଧ୍ୟରେ ଜଣେ ଇସ୍ରାଏଲ ଯୁବତୀ, ଜଣେ ଆମେରିକାର ଆଉ ଜଣେ ଥିଲେ ମହାରାଷ୍ଟ୍ରର ଯୁବକ। ହୋମ ଷ୍ଟେରେ ରହୁଥିବା ଇସ୍ରାଏଲ ମହିଳା ପର୍ଯ୍ୟଟକ ଓ ଅନ୍ୟ ତିନି ଜଣ ଯୁବକ ରାତ୍ରି ଭୋଜନ ପରେ ସୋନପୁର ହ୍ରଦ ନିକଟ ତୁଙ୍ଗଭଦ୍ରା କେନାଲ ପାଖରେ ବସିଥିଲେ। ଏତିକି ବେଳେ ତିନି ଜଣ କର୍ଣ୍ଣାଟକ ଯୁବକ ଆସି ଏମାନଙ୍କୁ ଟଙ୍କା ମାଗିଥିଲେ, ଯାହାକୁ ନେଇ ସେମାନଙ୍କ ଭିତରେ ବଚସା ହୋଇଥିଲା। ବିଭାସଙ୍କ ସମେତ ଦୁଇ ଯୁବକଙ୍କୁ କେନାଲକୁ ଠେଲି ଦେଇଥିଲେ ଦୁର୍ବୃତ୍ତ। ପରେ ବିଦେଶିନୀଙ୍କ ସମେତ ଦୁଇ ମହିଳାଙ୍କୁ ଅସଦାଚରଣ ଓ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଇ ଜଣ ପହଁରି ପହଁରି କୂଳକୁ ପଳାଇ ଆସିଥିବା ବେଳେ ବୁଡ଼ି ଯାଇଥିଲେ ବିଭାସ। ପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାରେ ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଉ ଜଣଙ୍କ ସନ୍ଧାନରେ ଅଛି। ତେବେ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି ହୋଇଛି। बेटा जो था,